ବାସନ୍ତୀଙ୍କ ଦୁର୍ଗାପୂଜା ଅବସରରେ ପୁରୀ ଧ୍ୟାନ ମନ୍ଦିର ଆଶ୍ରମଠାରେ ଅନ୍ନପୂର୍ଣ୍ଣା ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜଙ୍କ ଦ୍ୱାରା ଏହି ଆଶ୍ରମ ପ୍ରତିଷ୍ଠା ହୋଇଥିଲା। 1982 ମସିହାରୁ ଏହି ପୂଜା ପାଳିତ ହୋଇଆସୁଛି। ସପ୍ତମୀ ତିଥିରେ ଶିକ୍ଷାବ୍ରତ ଉତ୍ସବ ଓ ସନ୍ଧ୍ୟାରେ ଉତ୍ସବକୁ ଆନୁଷ୍ଠାନିକ ଭାବେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମିଶ୍ର, ଆୟୁର୍ବେଦ ଶିରୋମଣି ଡକ୍ଟର ଏ ନାରାୟଣ ଆଚାରୀ, ବରିଷ୍ଠ ସ୍ତମ୍ଭକାର ହରିଶଙ୍କର ମିଶ୍ର, ଉନ୍ନତି ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ମିଶ୍ର, ଏ ଜଗନ୍ନାଥ ଆଚାରୀ, ଆଇନଜୀବୀ ଅବକାଶ ନନ୍ଦ ପ୍ରମୁଖ ଯୋଗଦେଇ ସିଦ୍ଧି ଓ ସାଧନା ସମ୍ପର୍କରେ ମତ ଦେଇଥିଲେ। ପୁରୀ ଜିଲ୍ଲାର ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ନରରୂପୀ ନାରାୟଣଙ୍କୁ ରନ୍ଧନ ସାମଗ୍ରୀ ଓ ବସ୍ତ୍ର ବିତରଣ କରାଯାଇଥିଲା। ଏହି ଅବସରରେ ହରିଶଙ୍କର ମିଶ୍ର ଓ ନାରାୟଣ ଆଚାରୀଙ୍କୁ ବ୍ରହ୍ମାନନ୍ଦ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାସହ ହୋମ, ପୂଜା, 108 ଜଳ ଲାଗି, ସନ୍ଥ ପୂଜନ ଆଦି କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆଶ୍ରମର ମାର୍ଗଦର୍ଶକ ଗୁରୁଚରଣ ଦାସ ପରିଚାଳନା କରିଥିଲେ। ଆପଣ